ହର ହର ମହାଦେବ ସାଙ୍ଗମାନେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରତିଦିନ ଘରେ ଠାକୁର ପୂଜା କରିବାର କିଛି ନୀତି ଏବଂ ନିୟମ ବିଷୟରେ। ଠାକୁରଙ୍କ ପୂଜାରେ ସବୁ ପୂଜା ବାସନ ପିତ୍ତଳ, ତମ୍ବା, ରୂପା କିମ୍ବା ମାଟିରେ ହିଁ ହେବା ଦରକାର। ଅଲଗା କୌଣସି ବାସନ, ଯେମିତିକି ଷ୍ଟିଲ୍, ଫାଇବର କି ପ୍ଲାଷ୍ଟିକର ହେବା କଥା ନୁହଁ। ଘର ଠାକୁରଙ୍କ ପୂଜା ସକାଳ 5ଟାରୁ 8ଟା ମଧ୍ୟରେ ସାରିଦେବା ଉଚିତ। ଦିନ 12ଟା ପରେ ଠାକୁରଙ୍କର ସକାଳର ପୂଜା କରିବା ଅନୁଚିତ। ଯଦି ସକାଳେ ଠାକୁରଙ୍କର ସ୍ନାନ ତର୍ପଣ କରି ପୂଜା କରିନଥିବେ, ସନ୍ଧ୍ୟାରେ ଠାକୁରଙ୍କ ସ୍ନାନ ତର୍ପଣ କରିବେନି। ଘର ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା ଏବଂ ଶେଷରେ ଘର ଠାକୁରଙ୍କ ପୂଜା କରିବା ଉଚିତ ଅଟେ। ଠାକୁରଙ୍କ ପୂଜା ପଞ୍ଚ ଉପଚାରରେ କରାଯାଏ, ଯେମିତିକି ଗନ୍ଧ, ପୁଷ୍ପ, ଫଳ, ଧୂପ, ଦୀପ, ନୈବେଦ୍ୟ। ଏହି ପଞ୍ଚ ଉପଚାରରେ ଘରେ ଠାକୁରଙ୍କ ପୂଜା କରିବା ଉଚିତ। ଘର ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା ଏବଂ ଶେଷରେ ଘର ଠାକୁରଙ୍କର ପୂଜା କରିବା ଉଚିତ। ଠାକୁରଙ୍କ ପୂଜା କରିବା ଆଗରୁ ଘରକୁ ସଫା ସୁତରା କରି ଚାରିଆଡ଼େ ଗଙ୍ଗା ଜଳ, ଫୁଲ ଏବଂ ଦୁବ ସାହାଯ୍ୟରେ ଛିଞ୍ଚି ଦେବା ଉଚିତ। ପୂଜା ପୂର୍ବରୁ ଘରର ଦୁଆର ପାଖରେ ଆମ୍ବ ପତ୍ରର ତୋରଣୀ କିମ୍ବା ଅଶୋକ ପତ୍ରର ତୋରଣୀ ଦେଇପାରିବେ। ଠାକୁରଙ୍କର ପିତ୍ତଳ ମୂର୍ତ୍ତି କିମ୍ବା ଫଟୋ ରଖି ପ୍ରତିଦିନ ଘରେ ଠାକୁରଙ୍କ ପୂଜା କରିପାରିବେ, କିନ୍ତୁ ପିତ୍ତଳ ମୂର୍ତ୍ତି ଘରେ ରଖିଥିଲେ ପ୍ରତିଦିନ ସ୍ନାନ କରେଇ ପୂଜା କରିବା ଉଚିତ। ଠାକୁରଙ୍କ ଫଟୋକୁ ପ୍ରତିଦିନ ସଫା ରଖିବା ଉଚିତ। ଠାକୁରଙ୍କ ଫଟୋକୁ ପଞ୍ଚାମୃତ କିମ୍ବା ବାସଜଳ କି ଗଙ୍ଗା ଜଳ, ଫୁଲରେ ଛିଞ୍ଚି ସ୍ନାନ କରେଇବା ଉଚିତ। ଠାକୁରଙ୍କ ପାଖରେ ପ୍ରତିଦିନ ଗୋଟିଏ ପ୍ରକାର ଭୋଗ ନ ଲଗେଇ ପ୍ରତିଦିନ ଅଲଗା ଅଲଗା ପ୍ରକାରର ଭୋଗ ଲଗେଇବେ, ଯେପରି ଫଳ, ଲଡ଼ୁ, ମିଠା, କ୍ଷୀରି, ଛେନା, କ୍ଷୀର, ଗୁଡ଼, ଫଳ ଚକଟା ଇତ୍ୟାଦି ଭୋଗ ଲଗେଇ ପାରିବେ। କିନ୍ତୁ ଯେକୌଣସି ଭୋଗ ଲଗେଇଲେ ମଧ୍ୟ କ୍ଷୀର ଟିକିଏ ଏବଂ ଘିଅ ପକେଇ ଭୋଗ ଲଗେଇବା ଉଚିତ। ଯଦି ଆପଣ ଠାକୁରଙ୍କ ପାଖରେ ବଜାରରୁ ମିଳୁଥିବା ପକେଟ ଭୋଗ ଆଣି ଲଗାଉଛନ୍ତି, ତାହା ବନ୍ଦ କରନ୍ତୁ। ବଜାରର ଭୋଗ ଅପେକ୍ଷା ଘରେ ତିଆରି ଭୋଗ କିମ୍ବା ଘର ତିଆରି ଲଡ଼ୁ କି ଫଳ ଭୋଗ ଲଗେଇବା ଉଚିତ। ବାହାରର ଭୋଗଠାରୁ ଘରର ବନିଥିବା ଭୋଗ ହିଁ ଅର୍ପଣ କରିବା ଉଚିତ। ଯଦି ଆପଣ ବାଡ଼ି ବଗିଚାରେ କିଛି ଫଳ ଲଗେଇଛନ୍ତି ଆଉ ସେଥିରୁ ପ୍ରଥମ ଫଳ ଫଳିଛି, ତେବେ ପ୍ରଥମେ ତାହାକୁ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ଅର୍ଥାତ୍ ବାଡ଼ି ବଗିଚାରେ ଯଦି କିଛି ଫଳ ଫଳିଛି, ପ୍ରଥମେ ଭଗବାନଙ୍କ ଅର୍ପଣ ନ କରି ନିଜେ କେବେ ବି ଖାଇବା ଉଚିତ ନୁହେଁ। ପ୍ରଥମେ ଭଗବାନଙ୍କୁ ହିଁ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ପ୍ରଥମେ ପୂଜା କରାଯାଏ, ତାପରେ ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରାଯାଏ। ଗଣେଶ ହେଉଛନ୍ତି ମଙ୍ଗଳକାରୀ, ଅଗ୍ର୍ୟ ପୂଜ୍ୟ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କଲେ ଗଣେଶ ଅଧିକ ଖୁସି ହୋଇଥାନ୍ତି। ଭଗବାନ ବିଷ୍ଣୁ ଅଂଶ ଠାକୁରଙ୍କୁ ବିନା ତୁଳସୀରେ ଭୋଗ ଅର୍ପଣ କରିବେନି, ଯେପରିକି କୃଷ୍ଣ, ଜଗନ୍ନାଥ ଏବଂ ଶିବ ଅଂଶୀ ଠାକୁରଙ୍କୁ ବେଲପତ୍ର ନିହାତି ଅର୍ପଣ କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ଦୁର୍ବା ଅଧିକ ପ୍ରିୟ ହୋଇଥାଏ। ସକାଳେ ସନ୍ଧ୍ୟାରେ ଘରେ ଦୀପ, ଧୂପ ଲଗେଇ କର୍ପୂରରେ ଆଳତି କରିବା ଭଲ। ତା ସହିତ ସନ୍ଧ୍ୟା ସମୟରେ ନଡ଼ିଆ କତା ଝୁଣା ଧୂଆଁ ଦେବା ଉଚିତ। ଏମିତି କଲେ ଘରର ଚତୁଃପାର୍ଶ୍ୱର ନକାରାତ୍ମକ ଶକ୍ତି ଦୂରେଇ ଯାଏ। ମାସିକ ଧର୍ମ ସମୟରେ ଠାକୁରଙ୍କ ପୂଜା କରିବା ନାହିଁ କି ଛୁତକ ସମୟରେ ମଧ୍ୟ ଠାକୁରଙ୍କୁ ପୂଜା କରିବା ଉଚିତ ନୁହଁ। ବିଶେଷ କରି ଅଶୁଦ୍ଧ ସମୟରେ ଠାକୁରଙ୍କ ପୂଜା କରାଯାଇ ନଥାଏ। ଶୋଇବା ଘରେ ଠାକୁରଙ୍କୁ ରଖି ପୂଜା କରାଯାଇ ନଥାଏ। କିନ୍ତୁ ଯଦି କିଛି ଉପାୟ ନାହିଁ, ଶୋଇବା ଘରେ ଠାକୁରଙ୍କୁ ପୂଜା କରୁଛନ୍ତି, ତାହେଲେ ଠାକୁର ଘରେ ପରଦା ପକେଇ ରଖିବା ଆବଶ୍ୟକ। ଠାକୁରଙ୍କ ଘରକୁ ପ୍ରବେଶ କରିବା ଆଗରୁ ପ୍ରଥମେ ତିନିଥର ତାଳି ବଜାଇ ଠାକୁର ଘରର କବାଟ ଖୋଲିବା ଉଚିତ। ପୂଜା କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ମଧୁର ମଧୁର ସଙ୍ଗୀତ ବୋଲିବା ଉଚିତ। ସକାଳେ ଏବଂ ସନ୍ଧ୍ୟାରେ ଭଗବାନଙ୍କ ସ୍ତୁତି, ଭଜନ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ି ପୂଜା କଲେ ଅଧିକ ଭଲ। ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିବା ସମୟରେ ଆସନ ଉପରେ ବସି ପଢ଼ିବା ଉଚିତ। ଖାଲି ଭୂମିରେ ବସି ପୂଜା କରାଯିବା ଉଚିତ ନୁହଁ। ଦୁଆର ମୁହଁରେ ଗଣେଶ, ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖି ପୂଜା କରିବା ଉଚିତ। ଏମିତି କଲେ ଘରକୁ ଖରାପ ଶକ୍ତି ପ୍ରବେଶ କରିପାରି ନଥାଏ। ଗଣେଶଙ୍କର ନୃତ୍ୟ କରୁଥିବା ଫଟୋ ପୂଜା କରିବା ଉଚିତ। ଏହା ଶୁଭ ହୋଇଥାଏ। ଠାକୁରଙ୍କ ଘରେ ଶନିଦେବ, ଶିବଲିଙ୍ଗ, ଭୈରବ ଦେବଙ୍କୁ ରଖି ପୂଜା କରିବା ଠିକ ନୁହେଁ। ଏହି ଠାକୁର ମନ୍ଦିରରେ ପୂଜା ପାଇଲେ ହିଁ ଭଲ। କାହିଁକି ନା ବହୁତ ନୀତି ନିୟମରେ ପୂଜା କରିବାକୁ ହୋଇଥାଏ। ଘରେ ଯଦି ନୀତି ନିୟମରେ କିଛି ଭୁଲ ହୁଏ, ତାହେଲେ ଘର ପାଇଁ ହିଁ ଅମଙ୍ଗଳ ଅଟେ। ଶିବ ଠାକୁରଙ୍କୁ ମା ପାର୍ବତୀ, ଗଣେଶଙ୍କ ସହିତ ପରିବାର ସହିତ ଥିବା ଫଟୋକୁ ରଖି ପୂଜା କରିବା ଉଚିତ। ଠାକୁରଙ୍କ ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି କି ଚିରି ଯାଇଥିବା ଫଟୋ ରଖି ପୂଜା କରିବା ଅନୁଚିତ। ସେହି ଫଟୋକୁ ବିସର୍ଜନ କରିଦେବା ଆବଶ୍ୟକ। ମଉଳା ଫୁଲକୁ ସନ୍ଧ୍ୟା ପୂଜା ଆଗରୁ ବାହାର କରିଦେବା ଉଚିତ। ରାତିସାରା ସେହି ବାସି ଫୁଲ ଠାକୁରଙ୍କ ପାଖରେ ରହିଲେ ଆମକୁ ଦୋଷ ଲାଗିଥାଏ। ତେଣୁ ସନ୍ଧ୍ୟା ସମୟରେ ହିଁ ତାକୁ ବାହାର କରିଦିଅନ୍ତୁ। ଠାକୁରଙ୍କ ପାଖରେ ଏବଂ ଘରର ମୁଖ୍ୟ ଦ୍ୱାର ପାଖରେ ଯେଉଁ କଳସ ଥାଏ, ସେହି କଳସ ପାଣିକୁ ପରଦିନ ଘରର ଚାରିପଟେ କିମ୍ବା କୌଣସି ଗଛ ମୂଳରେ ଦେବା ଉଚିତ। ବାହାରେ ଫିଙ୍ଗିବା ଉଚିତ ନୁହଁ। ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରିବାର 10ରୁ 15 ମିନିଟ ପରେ ଭୋଗ ଥାଳି ପୂଜା ଘରୁ ବାହାର କରି ପିଲାମାନଙ୍କୁ, ପରିବାର ଲୋକଙ୍କୁ ଏବଂ ନିଜ ପାଇବା ଉଚିତ। ତୁଳସୀ ଚଉରାଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ, ତାହା ପାଇବା ନାହିଁ। ତାହା ପିମ୍ପୁଡ଼ି କିମ୍ବା ଜନ୍ଦାଙ୍କ ଉଦ୍ଦେଶ୍ୟରେ ରଖିଦେବା ଉଚିତ। ପୂଜା କରିବାର କିଛି ସମୟ ପରେ ସେହି ବାସନକୁ ଉଠେଇ ଆଣନ୍ତୁ। ତାହା ବାସି ହେବା ପାଇଁ ଛାଡ଼ନ୍ତୁ ନାହିଁ, ଅର୍ଥାତ୍ ପରଦିନକୁ ରଖନ୍ତୁ ନାହିଁ। ଦୀପ ଜାଳିବା ସମୟରେ ତଳେ ରଖି ଦୀପ ଜାଳିବା ଉଚିତ ନୁହଁ। ଦୀପ ଜାଳିବା ପୂର୍ବରୁ ଦୀପ ତଳେ ଅରୁଆ ଚାଉଳ, ଫୁଲ ଏବଂ ଗୋଟିଏ ପିଢ଼ା ଉପରେ ରଖି ଦୀପ ଜାଳିବା ଉଚିତ। ଶାସ୍ତ୍ର ନିୟମ ଅନୁସାରେ ତଳେ ରଖି ଦୀପ ଜାଳିଲେ ପର ଜନ୍ମରେ ଅନ୍ଧ ହୋଇ ସେହି ଲୋକ ଜନ୍ମ ହୋଇଥାଏ। ତେଣୁ ଦୀପ ତଳେ କିଛି ଜିନିଷ ନିଶ୍ଚୟ ରଖନ୍ତୁ। କୁଆଡ଼େ ବାହାରକୁ ଯାଇଥିଲେ ଠାକୁରଙ୍କ ପୂଜା ମାନସିକ ଭାବରେ କରିପାରିବେ। ଠାକୁରଙ୍କୁ ସ୍ମରଣ କରି ମାନସିକ ରୂପରେ ପୂଜା କରିପାରିବେ। ଯାହାଙ୍କର ସବୁଦିନ ଦୀପ କି ନୈବେଦ୍ୟ ଅର୍ପଣ କରିବାକୁ ମଧ୍ୟ ଘରେ ଅର୍ଥର ଅଭାବ ଥାଏ, ସେମାନେ ମାନସିକ ରୂପରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ଆମିଷ ଯେଉଁଦିନ ଖାଇଥିବେ, ସ୍ନାନ ନ କରି ସନ୍ଧ୍ୟା ଦେବେ ନାହିଁ। ସ୍ନାନ କରି ଏକ ଭଲ ସଫା ଲୁଗା ପିନ୍ଧି ସନ୍ଧ୍ୟା ଦେବା ଉଚିତ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଆଉ କମେଣ୍ଟସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।